ଆଜି ରାଜ୍ୟରେ ପୁଣି କମିଲା ସୁନାଦର। ତେବେ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାଦର ଉପରେ କ୍ରମଶଃ ଘଟୁଛି ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା କମିଛି, ଘରୋଇ ବଜାରରେ ସୁନା ଏବଂ ରୂପାର ଦାମ କେତେ ଚାଲିଛି, ଏବଂ ଯଦି ଆପଣ କିଣିବାକୁ ଚାହୁଁଥିଲେ କେତେ ଦେଇ କିଣିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲ୍ରେ ପାଇପାରିବେ। ତେବେ ଆଜି ଭାରତ ରାଜଧାନୀ ଦିଲ୍ଲୀ ସର୍ଫା ବଜାରରେ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 50,850 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 46,610 ଟଙ୍କା ରହିଛି। ସେହିଭଳି ଭାବେ ଭାରତର ପ୍ରମୁଖ ସହର ମୁମ୍ବାଇରେ ମଧ୍ୟ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 47,480 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 46,480 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ଚେନ୍ନାଇ ସହର କଥା କହିବା, ଚେନ୍ନାଇରେ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 48,920 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 44,840 ଟଙ୍କା ରହିଛି। ତେବେ ଏପଟେ ରାଜ୍ୟର ଭୁବନେଶ୍ୱରରେ ମଧ୍ୟ ସୁନା ଦାମ କମିଛି। ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ ଭୁବନେଶ୍ୱରରେ 10 ଗ୍ରାମ ପିଛା 48,720 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 44,190 ଟଙ୍କା ରହିଛି। ତେବେ ଭୁବନେଶ୍ୱରରେ ରୂପା ଦାମ ମଧ୍ୟ କମିଛି। 10 ଗ୍ରାମ ରୂପାର ମୂଲ୍ୟ 669 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 6,590, ସେହିଭଳି ଗୋଟିଏ କେଜି ରୂପାର ମୂଲ୍ୟ 65,900 ଟଙ୍କା ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ତେବେ ଆପଣ ସମ୍ପୂର୍ଣ୍ଣ ସୁନା ଏବଂ ରୂପାର ଦାମ ଜାଣିବାକୁ ପାଇଲେ, ତେବେ ଆପଣଙ୍କ ଘରୋଇ ବଜାରରେ ଏହି ସୁନା ଏବଂ ରୂପାର ଦାମ ଫ୍ଲକ୍ଚୁଏଟ୍ ବା ଉପର ତଳ ହୋଇପାରେ, ସେ ପ୍ରତି ଆପଣ ଧ୍ୟାନ ରଖିବେ। ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲ୍ରେ ମିଳିବ।